ଆମର COVID-19 ପାଇଁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ମନ୍ଦିର ବନ୍ଦ ଥିଲା ଗତ ଏପ୍ରିଲ ମାସ ଠାରୁ। ଆଉ ଗତକାଲି କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆଜି ତହସିଲଦାର, BDO, IIC, ଜନସାଧାରଣ, ସାମ୍ବାଦିକ ବନ୍ଧୁ ଏବଂ ମନ୍ଦିର ସେବାଦିଗଣ ସମସ୍ତଙ୍କୁ ନେଇ ଏକ ମିଳିତ ବୈଠକ ହୋଇଥିଲା। ମିଳିତ ବୈଠକରେ ପ୍ରସ୍ତାବ ନିଆହେଲା ଯେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଆସିଛି ସେ ଗାଇଡ଼ଲାଇନ୍କୁ ମାନି ପାଳନ କରି ଆଜି ଆମେ ମନ୍ଦିରକୁ ଦର୍ଶନ ପାଇଁ, ସର୍ବସାଧାରଣ ଦର୍ଶନ ପାଇଁ ଖୋଲାଯାଇଛି। ଆଉ ଏଥିରେ ମେନ୍ ମୁଖ୍ୟ ହେଉଛି ଯେଉଁ ଆମର ରହିଛି ହରିହର ପଙ୍ଗତ ଭୋଗଟା, ସେଇଟା ବନ୍ଦ ରହିଛି। ବିକ୍ରି ଭୋଗ ହରିହର ପଙ୍ଗତ ମାନେ ତୀର୍ଥଯାତ୍ରୀଙ୍କୁ ବଣ୍ଟନ ପାଇଁ ନିୟମ ନାହିଁ। ଦ୍ୱିତୀୟ ନିୟମ ଆସିଲେ ଆମେ ତାହା କାର୍ଯ୍ୟକାରୀ କରିବୁ। ଏବଂ କୌଣସି ଯେଉଁ ପର୍ବପର୍ବାଣି ମଝିରେ ପଡ଼ିବ ମାନେ କୋଭିଡ଼୍ର ନିୟମ ହିସାବରେ ପାଳନ କରାଯିବ। ଆଉ ମହାପ୍ରଭୁଙ୍କୁ ଦର୍ଶନ ଯେଉଁମାନେ କରିବେ, ପ୍ରସାଦ ଭୋଗ ଆଜି ଭିତରକୁ ଗ୍ରହଣ କରାଯିବ ନାହିଁ। ବାହାରେ ସେମାନେ ଦେଇ ଦର୍ଶନ, ମହାପ୍ରଭୁଙ୍କୁ ଦର୍ଶନ କରି ନିୟମ ମାନି ଯିବା ଆସିବା କରିବେ। ଆମେ ଆକ୍ଚୁଆଲି ଆଜି ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲୁ। ଆମେ ଭାବିନଥିଲୁ ଯେ ମାନେ ମନ୍ଦିରଟା ଆଜି ଖୋଲିବ, କିନ୍ତୁ ଆମର ଭାଗ୍ୟର ଭଲ ଯେ ଆମର ମନ୍ଦିରଟା ଆଜି ଖୋଲା ଅଛି। ଭଗବାନଙ୍କର ଦର୍ଶନ କରିଛୁ, ଆଉ ଲୋକମାନେ ଯୋଗୁଁ ମନ୍ଦିରଟା ବନ୍ଦ ହୋଇକି ଥିଲା। ଆଜି ଆମର ମାନେ ସୌଭାଗ୍ୟବଶତଃ ଯେ ଆମେ ଆଜି ପହଞ୍ଚିଲୁ, ମନ୍ଦିର ବି ଖୋଲା ହୋଇଛି। ମୁଁ ନୃସିଂହ ବାବାଙ୍କର ପ୍ରାର୍ଥନା କରୁଛି ଯେ ଭଗବାନ ଜଲ୍ଦି କରୋନାକୁ ପୃଥିବୀରୁ ଦୂର କରନ୍ତୁ। ଜୟ ନୃସିଂହ।